ମୋ ସହିତ ସେ ଫାଲତୁ ଆର୍ଗ୍ୟୁମେଣ୍ଟ ଯାହା କରିବନି, ହେଲା ନା? ନହେଲେ ସିଧା ବାପାରୁ ପଳେଇ। ଯାହା କରିବ କରିବ, ଜୀବନରେ ଘର ପାଖାପାଖି କେବେ ବିବାହ ହବନି। ନିହାତି ବାବାଙ୍କୁ ମାଛ ତରକାରୀଟା ଦେଇ ପଳେଇ। ଏ ଖରାରେ ତମ ବାବାକୁ ମାଛ ତରକାରୀ ଯାଉଛି କି ଏବେ? ଏଇ ଗଲ, ମମି ଆମ୍ବୁଲ ବେସରଟା କରିଛନ୍ତି, ଧରି ପଳେଇ। ଏବେ ମାଛ ତରକାରୀ ଦେବାକୁ ଯାଇଥିଲି, ତମ ବୋଉକୁ ହେତୁ ପଡିଲାନି। 10 ଥର ଲାଗେ ଏକାନି ସେକାନି କରିଲେ ଖୁସି ଲାଗୁଛି ତମ ମା ଝିଅକୁ। ଏଇ, ବାବାଙ୍କର ଜୋରିଆ କାଶ ହଉଛି, ଯାଉନ ଟିକେ ତୁଳସୀ ପତ୍ର ଟିକେ ଦେଇ ପଳେଇ। ସମୟ ଜ୍ଞାନ ବୋଲି ଗୋଟେ ଜିନିଷ ଅଛି ନା ନାଇଁ? ରାତି 12ଟା ବେଳୁ ତମ ବାବାକୁ ତୁଳସୀ ପତ୍ର ଦେବାକୁ କୋଉଠିକି ଯିବି ହେ ଏବେ? ତମ ଭାଇ କହୁନ ହେ ଆନ୍ଦ ହବନି? ହେ, ସେ କାଇଁ ଏଇଡ଼ିଆ ହେବା? ଆଉ ମୁଁ କିନ୍ତୁ ତମ ଘରକୁ ଯାଉଛି। ସକାଳୁ 6 ଥର ଗଲିଣି। ତମ ସାହି ଲୋକ ଏଇଟା ହୀନ ନଜରରେ ମତେ ଦେଖୁଛନ୍ତି, କହିବାକୁ ନାହିଁ। ହଁ, ଇଏ ଶୁଖୁଛି ନା ନାଇଁ? ଗଲା। ନିଅ, ପିଲାକୁ ନେଇ ତା ଅଜାରେ ଛାଡ଼ିଦ। କାଲି ସେ ସକାଳୁ ସକାଳୁ ସେଇଠୁ ସ୍କୁଲ ଯିବ। ସେ ପିଲା ଦିନକୁ 20 ଥର ଅଜା ଘରକୁ ଗଲେ କଣ ପାଠ ପଢିବ? ଏ ମା କା ସେ ପିଲାକୁ ଖରାପ କରିଦେଲାଣି। ହଁ, ଠିକ ଅଛି, ଓକେ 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 ହଁ, ଏ ଶୁଣିଛ, ସେ ମୀନ କକାର ପୁତୁରା, ପୁତୁରାର ଝିଆରୀ, ଝିଆରୀର ବୋଉ ଆଇଛନ୍ତି। ହଁ, ମୁଁ ଯିବାକୁ ପଡ଼ିବ, ଚାଲ ଚାଲ। ତାକୁ ତମେ ଲାଷ୍ଟ ଟାଇମ୍ କେବେ ଦେଖିଥିଲ? ମତେ ଯେତେବେଳେ 3 ବର୍ଷ ହେଇଥିଲା, ସିଏ ଆମ ଘରକୁ ଆଇଥିଲେ।